ମୂଲ୍ୟ ନଥିବା କାଗଜ ଟଙ୍କା ଭାସି ଭାସି ଯାଇ ଅଧା ନଈରେ ବୁଡ଼ିଯିବ, ତାହେଲେ ମୂଲ୍ୟର ଦୋଷ ହବ ନା ନଈର ଦୋଷ ହବ? ଆମେ ବିଧାନସଭାରେ ବିଚାର କରିସାରିଲା ପରେ ନିଜେ ଦର୍ଶନ କରିକି ମଧ୍ୟ ଦୋଷୀ ପାଲଟି ଯାଏ, ତାହେଲେ ମଧ୍ୟ ସେଇ ଦୋଷୀ। ଏଇଥିବି ସମୟ ମତେ ଏମିତି ଜାଗାରେ ଆଣି ଛିଡ଼ା କରିଦେଇଛି ଯେ ନା ମୁଁ ପରିବାରକୁ ନିଜର କରିପାରୁଛି, ନା ମୁଁ ତମକୁ ନିଜର କରିପାରୁଛି। ତମେ ମୋ ଜୀବନ, ଆଉ ତମ ଜୀବନକୁ କୌଣସି ବାଧା ହଉ ତା ମୁଁ ଚାହେଁ ନା। ଶୁଭ, ଏ ଘରର କାହାର କିଛି ହେଇଯିବା ପୂର୍ବରୁ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ଶୁଭ, ଚାଲିଯିବି। ଯିବା ପୂର୍ବରୁ ମୋର ଗୋଟେ ଅନୁରୋଧ ରଖିବ। ଶୁଭ, ତମ ଜୀବନରେ ଭଲରେ ରୁହ, ସୁଖରେ ରୁହ। ଆପଣ ଗୋଟେ ନାରୀ ହୋଇ ଆଉ ଗୋଟେ ନାରୀର ଦୁଃଖ କଷ୍ଟ ବୁଝିପାରିଲେନି ନା? ବୁଝିପାରିଲେନି? କି ସୁଖ, କି ଶାନ୍ତି, ହେ ଈଶ୍ୱର ମୋ ପାଇଁ ଏତେ ସୁଖ ସାଇତି ରଖିଥିଲ ବୋଲି ମୁଁ ଆଗରୁ ଜାଣିଥାନ୍ତି କେମିତି? सपन सत की